জয় জগন্নাথ সিংবাবু ওড়ি চেণ্ট্ৰ আপোনালোক স্বাগত বিজু পট্টনা জয়ন্তী উপলক্ষে সুন্দৰ ভাষণটি সন্মাননীয় সভাপতি মহোদয় উপস্থিত ভদ্ৰমণ্ডলী তথা মঞ্চাচীন অতিথিগণ পৱিত্ৰ বিজু পট্টনা জয়ন্তী উপলক্ষে সমস্ত মোৰ হাৰ্দিক শুভেচ্ছা আৰু শুভকামনা বিজুবাবুক জয়ন্তী উপলক্ষে মতে মোৰ অভিভাষণ ৰখিবাৰ সুযোগ মিল নিজক ধন্যনেকুৰু এই শুভ অৱসৰৰে মু বিজুবাবু জীৱন কাহণী উপে আলোকপাত কৰিবি ଆଜି ହେଉଛି ମାର୍ଚ୍ଚ ପାଞ୍ଚ ତାରିଖ ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର ଆଜୀବନ ଜନପ୍ରତିନିଧି ଓଡ଼ିଶାର ଲୋକପ୍ରିୟ ରାଜନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଯାହାଙ୍କର ଅନେକ ନାଁ ବିଜୟାନନ୍ଦ ପଟ୍ଟନାୟକ ବିଜୁ ପଟ୍ଟନାୟକ କଡ଼ିଙ୍କ ବୀର ଆଧୁନିକ ଖାରବେଳ ଇଣ୍ଡୋନେସିଆର ଭୂମିପୁତ୍ର ହେଲେ ସବୁରି ମୁହଁରେ ସେ ଗୋଟିଏ ନାଁରେ ଥିଲେ ବେଶ୍ ପରିଚିତ ବିଜୁବାବୁ বিজু পট্টনা জে ঝডৰ ইগল বাট ভাঙি নূব বাট সৃষ্টি কৰাৰ মনছ খালি ওড়েৰে নুহেচাৰতীয় জাতীয় ৰাজনীতিৰে অপ্ৰতিদ্বন্দ্বী ব্যক্ত বিজুবাবু প্ৰয়োগশা অ বিজুবাবু ঠাইলৈ অডাৰ অন্তৰ্জাতীয় পৰিচয় উনৈছশ ষোল্ল মচহ মাৰ্চ পাঁচ তাৰিখ আজক প্ৰায় শয়ে আঠ বৰ্ষ তঞ্জাম জিলাৰ বেলকুণ্ঠা অঞ্চলৰ জনাশুনা কৰণ পাৰিবাৰ লক্ষ্মীনাৰায়ণ পট্টনা আশালদা দেৱী অয়সৰু কটকৰ তুসীপুৰস্থিত আনন্দ ভৱনৰে বিজু পট্টনা জন্ম কটকৰ মিছন স্কুল আৰু ৰেভেনছা কলেজ স্কুলে তাৰ স্কুল জীৱন ৰেভেনছা কলেজৰ উচ্চ শিক্ষা আৰম্ভ উনৈছশ চৌত্ৰিছ মচহ ৰেভেনছা ছি পাইলট ট্ৰেনিংৰে যোগদান উনৈছশ ছত্ৰিছ মচাৰে পাইলট চাকি উনৈছশ অৰ্তিশ মচাৰে জ্ঞানদেৱী বিবাহ বিজুবাবু ছাত্ৰ তৰুণ জীৱনৰ এইচবু কেতটি মাইলখুণ্ট মাত্ৰ ବିଜୁ ପଟ୍ଟନାୟକ ଜଣେ ଦୁଃସାହସୀ ଉଦ୍ୟମୀ ଓ ଦୂରଦୃଷ୍ଟିସମ୍ପନ୍ନ ମଣିଷ ସେ ଥିଲେ ଜଣେ ଦକ୍ଷ ପାଇଲଟ୍ ଜଣେ ଦେଶ ସ୍ୱଚ୍ଛା ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ପ୍ରେମୀ ଜଣେ ସଫଳ ଶିଳ୍ପ ଉଦ୍ୟୋଗୀ ଏବଂ ଜଣେ ଟ୍ରୁ ଲିଡ଼ର ବା ଜଣେ ଆଗୋଧାଡ଼ିର ନେତୃତ୍ୱ ବିଶେଷ କରି ବିଜୁବାବୁଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଦେଶର ଏକ ବିକଶିତ ଏବଂ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା দুই থৰ মুখ্যমন্ত্ৰী হোৱা শেষ জীৱন পৰ্যন্ত এই উদ্যমে জাৰি ৰখিছিল বিজু পট্টনা স্বপ্নৰ এক নমুনা হ'ল পাৰাদ্বীপ বন্দৰ কেন্দ্ৰ নিকটৰ এখন কম অকিলাতি কৰিব পাৰ কিন্তু আজি ৰাজ্য বিকাশ ক্ষেত্ৰত যেতিয়া পহঁচিছে তাৰ ভিতৰত ৰজি বিজুবাবু অসীমিত স্বপ্ন কেৱল পাৰাদ্বীপ বন্দৰ কাষকি নাল্ক ৰাউৰকে ইস্পাত কাৰখানাৰ সম্প্ৰসাৰণ ওড়িশা কৃষি অৱসিক বিশ্ববিদ্যালয় ভূৱনেশ্বৰ सैनिक स्कूल आदि राज्य राज्यले वैषयिक शिक्षा गवेषणा एवं उद्योग प्रसार क्षेत्रले विजुबाबु स्वप्न र गोट गोट बिकशित पाखुडा ता सहित युनेसको सहायतले कलिङ पुरस्कार प्रतिष्ठा विश्व प्रसारित दृष्टिभङ्गी र आउँदा प्रमाण उन्स पैँचास मसहे विजुबाबुको ओडा टेक्सटाइल मिल्स ଅଟି ଏମ୍ ପ୍ରତିଷ୍ଠା ସହ ରାଜ୍ୟରେ ଶିଳ୍ପ ବାତାବରଣ ଆରମ୍ଭ ହୋଇଥିଲା ପଛକୁ ପଛ କଡ଼ିଙ୍କ ଏୟାରଲାଇନ୍ସ ଓ କଡ଼ିଙ୍କ ଟିପ୍ ପ୍ରତିଷ୍ଠା କରି ନିଜର ଶିଳ୍ପ କାରବାରକୁ ଆଗକୁ ବଢ଼ାଇ ନେଇଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ଧୀରେ ଧୀରେ ସେଥିରୁ ସେ ବାହାରି ଯାଇଥିଲେ ବିଜୁ ପଟ୍ଟନାୟକ ଯଥାର୍ଥ ଥିଲେ ଜଣେ ଝଡ଼ର ଇଗଲ ବାଟ ଭାଙ୍ଗି ନୂଆ ବାଟ ସୃଷ୍ଟି କରୁଥିବା ମଣିଷ ସର୍ବନିମ୍ନ ମଜୁରୀ ଦଶ ଟଙ୍କାରୁ ପଚିଶ ଟଙ୍କାକୁ ବୃଦ୍ଧି ଆଦିବାସୀ ମହିଳାଙ୍କୁ ପଲିସ୍ କ୍ଷମତା ପ୍ରଦାନ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ତେତିଶ ପ୍ରତିଶତ ସ୍ଥାନ ସଂରକ୍ଷଣ ଇତ୍ୟାଦି ତାଙ୍କର ଐତିହାସିକ ପଦକ୍ଷେପର ଗୋଟିଏ ଗୋଟିଏ ପ୍ରତିଫଳନ ବିଜୁ ପଟ୍ଟନାୟକ ଯାହା କରିଛନ୍ତି ପରବର୍ତ୍ତୀ ସମୟରେ ଦେଶ ତାକୁ ଅନୁକରଣ କରିଛି ବ୍ରିଟିଶ ସରକାରଙ୍କ ରୟାଲ୍ ଏୟାରଫୋର୍ସରେ ପାଇଲଟ୍ ଥିବା ସତ୍ତ୍ୱେ ବିଜୁ ପଟ୍ଟନାୟକ ସେତେବେଳେ ନିଜ ଭିତର ସ୍ୱାଧୀନ ଭାରତୀୟ ଚେତନାକୁ ଲୁଚାଇ ପାରିନଥିଲେ ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ବ୍ରିଟିଶ ସରକାରଙ୍କ ଅଜାଣତରେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ ଜୟନାରାୟଣ ପ୍ରକାଶ ରାମ ମନୋହର ଲୋହିଆ ଓ ଅରୁଣା ଆସାଫ୍ ଅଲ୍ଲୀ ପ୍ରମୁଖଙ୍କୁ ବିମାନର ଗୋପନର ବିଭିନ୍ନ ସ୍ଥାନକୁ ନେବା ଆଣିବା କରୁଥିଲେ ସେହିପରି ଛାତ୍ରାବସ୍ଥାରୁ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରେରଣାରେ ପ୍ରଭାବିତ ବିଜୁବାବୁ ବିମାନ ଉଡ଼େଇ ଗଲାବେଳେ ଦେଶର ବିଭିନ୍ନ ସ୍ଥାନରେ ଆଜାଦ୍ ହିନ୍ଦ ଫୌଜର ପ୍ରଚାରପତ୍ର ପକାଉଥିଲେ ଏହିସବୁ କଥା ଜଣାପଡ଼ିବା ଫଳରେ তাঁক চাকি হরাই পড়েছিল এবং ব্রিটিশ সরকার তা জেল করে বিজু পট্টনাক লে জন খান্টি জাতীয় নেতা যেতবে দেশ স্বাধীনতা ও অখণ্ডতা প্রতি আহ্বান সৃষ্টি হয়েছে সেতবে সে খোঁজা পড়েছেন উনিশশো সতচাশ মশা কাশ্মীর দখল করে নেওয়া বাক সে আতঙ্কিত অভিযান ভারতক হলচল করে দিয়েছিল প্রধানমন্ত্রী নেহরু পরামর্শ ক্রমে বিমান ধরে শ্রীনগর মাড়িযাই বিজুবাবু ଅନେକଙ୍କ ବାରଣ ସତ୍ତ୍ୱେ ଶ୍ରୀନଗର ବିମାନ ଘାଟିରେ ଅବତରଣ କରି ସେ କେବଳ ଇଣ୍ଡିଆନ୍ ଏୟାରଫୋର୍ସର ମନୋବଳ ଦୃଢ଼ କରିନଥିଲେ ଶତ୍ରୁ ପକ୍ଷକୁ ପଛଘୁଞ୍ଚା ଦେବାରେ ମଧ୍ୟ ବିଶେଷ ଭୂମିକା ଗ୍ରହଣ କରିଥିଲେ ଉଣେଇଶହ ଅଠଚାଳିଶ ମସିହାରେ ଇଣ୍ଡୋନେସିଆରେ ଡଚ୍ମାନଙ୍କ କବଳରୁ ସେଠାକାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ତାଙ୍କର ଡାକଡ଼ା ବିମାନରେ ଦିଲ୍ଲୀ ଉଡ଼େଇ ଆଣିବା ଥିଲା ତାଙ୍କର ଦୁଃସାହସିକ କାର୍ଯ୍ୟର ଏକ ଐତିହାସିକ ନମୁନା ଉଣେଇଶହ ସତସ୍ତରି ମସିହାରେ ବିଜୁବାବୁ ଥିଲେ କୋଇଲା ଓ ଖଣି ମନ୍ତ୍ରୀ ସେହିପରି ଉଣେଇଶହ ଅଣାଅଶୀ ମସିହାରେ ସେ କୋଇଲା ଖଣି ଓ ଇସ୍ପାତ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ ତେବେ ଆଜି ବିଜୁବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ ଜାତୀୟ ରାଜନୀତିରେ ସବୁବେଳେ ତାଙ୍କର ଥିଲା ଅଖଣ୍ଡ ପ୍ରଭାବ ଏକ ସମୟରେ ଭାରତୀୟ ରାଜନୀତିର ସେ ଥିଲେ କିଙ୍ଗ୍ ମେକର ଜାତୀୟ ଓ ଅନ୍ତର୍ଜାତୀୟ ଆକାଶରେ ଯେତେ ଉଡ଼ାଣ କରିଥିଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରାଣ ଥିଲା ଷୋହଳ ଅଣା ଅଡ଼ିଆ ସେଥିପାଇଁ ଦିନେ ସେ ଉଚ୍ଚାରଣ କରିଥିଲେ ମୁଁ ଖାରବେଳଙ୍କ ବଂଶଧର ମୋର ସଂସ୍କୃତି ଜଗନ୍ନାଥ ସଂସ୍କୃତି ମୋର ରାଜ୍ୟ କଳିଙ୍ଗ ଏହା ସମସ୍ତ ପ୍ରକାର କଳାରେ ଉତ୍ସର୍ଗ ଲାଭ କରିଛି ସେହି ପ୍ରାଚୀନ କଳିଙ୍ଗର ଐତିହ୍ୟ ଓ ନୌବାଣିଜ୍ୟ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇ ଉଣେଇଶହ ବୟାନବେ ମସିହାରେ ମୁଖ୍ୟମନ୍ତ୍ରୀ ବିଜୁବାବୁ ଆୟୋଜନ କରିଥିଲେ ଐତିହାସିକ କଳିଙ୍ଗ ବାଲିଯାତ୍ରା ପାରାଦୀପରୁ ଇଣ୍ଡୋନେସିଆର ବାଲିକୁ ପାଲଟଣା ଡଙ୍ଗା ମେଲିଦେଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଓ ସାଂସ୍କୃତିକ ନିବିଡ଼ତାକୁ ପୁଣି ଥରେ ତାଜା କରିଦେଇଥିଲେ ବିଜୁ ପଟ୍ଟନାୟକ ଜଣେ কেৱল দুঃসাহসিক অদমনীয় আৰু উদ্যোগী ব্যক্তিত্ব নে দৰদী মনছ সাধাৰণ জনতা প্ৰত্যক্ষ সম্পৰ্ক জাতীয়তা ভাৱ তথা তৃদয় তুমি ক্ষমতা ৰাজনীতিৰ ঢেৰ উপৰক নি যায়শাৰ মাটি পাণি পৱনৰে বঢ়ি থকা পাইলট শিল্পপতি তথা ৰাজনেতা নিজৰ বুদ্ধি দক্ষতা আৰু দূৰদৃষ্টি বলৰে বিজয়ানন্দ পট্টনা পালি যাই